ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଉଠି ମୁଁ କେମିତି କାମରେ ବ୍ୟସ୍ତ ରହୁଛି। ତ ପିଲାମାନେ ସ୍କୁଲ ଯିବେ, ତାଙ୍କ ପାଇଁ ମୁଁ ଅଟା ଚକଟୁଛି। ତ ଦେଖନ୍ତୁ, ତାଙ୍କ ପାଇଁ ଭାତ ବସେଇଛି ଆଉ ତାଙ୍କର ସିମେଇ ତିଆରି କରିବି। ସିମେଇ କରିସାରିଲା ପରେ ତାପରେ ତରକାରୀ ରାନ୍ଧିବି। ତ ସେମାନେ ରୁଟି ସିମେଇ ନେଇକି ଯିବେ, ତ ଭାତ ତରକାରୀ ଖାଇକି ଯିବେ। ତ ମୁଁ ସେଥିଲାଗି ତରବର ହେଇକି ରୋଷେଇ କାମ ସାରୁଛି। ତ ରୋଷେଇ କାମ ସାରିଲା ପରେ ଆଜି ଆମର ସାର୍ କହୁଛନ୍ତି ଯେ ଟିକେ ମାର୍କେଟ ଯିବା। ତ ସେଥିଲାଗି ଜଲ୍ଦି ଉପରେ ଟିକେ ରୋଷେଇବାସ ସାରି, ଘର କାମ ସାରି ତ ବାହାରିବାକୁ ପଡ଼ିବ। ଦେଖନ୍ତୁ, ପିଲାମାନଙ୍କ ପାଇଁ ରୁଟି ସିମେଇ ଖାଇବା ପାଇଁ ତିଆରି ସରିଗଲା। ତ ଏଇନା ତରକାରୀ ରାନ୍ଧିବି। ଢାଙ୍କିଦେବି। ତ ଢାଙ୍କି ଦେଇ ପିଲାମାନଙ୍କୁ ଏଇନା ଡାକିବାକୁ ଯିବି। ତ ପିଲାମାନେ ଟିକେ ରେଡ଼ି ହେବେ। ଦେଖନ୍ତୁ କେମିତି ଶୋଇଛନ୍ତି। ଜଣେ କମଳ ଗୁଡ଼ି ଶୋଇଛି, ଜଣେ ଗୋଡ଼ ଟେକି ଶୋଇଛି। ଦେଖନ୍ତୁ। ଅଂଶୁ, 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 ଆଜି ସ୍କୁଲ ଯିବନି କି? ଏଁ, ଉଠି ପଡ଼, ଉଠି ପଡ଼, ସ୍କୁଲ ଯିବ ବା, ଲେଟ୍ ହେଲାଣି, ଉଠ। ଅଂଶୁ, ଅଂଶୁ, ଆଜି ସ୍କୁଲ ଯିବନି କି? ଏଁ ଅଂଶୁ। ଦେଖନ୍ତୁ, ପିଲାମାନଙ୍କୁ ଡାକୁଛି, ସେମାନେ ଉଠୁନାହାନ୍ତି, ତାଙ୍କର ନିଦ ଭାଙ୍ଗୁନି। ତ କେମିତି ବେଣୁସୁ ସ୍କୁଲ ଯିବେ? ଉଠିକି ଦାନ୍ତ ଘଷିକି ତ ବସିକି ସିମେଇ ଖାଉଛି, କେମିତି ପାଗଳୀଙ୍କ ଭଳିଆ ଦେଖନ୍ତୁ। ଦେଖନ୍ତୁ, ଅଫିସରେ କେମିତି ଷ୍ଟାଫ୍ ମାନେ ଗୀତ ବଜେଇ ଏନ୍ଜୟ କରି କରି କାମ କରୁଛନ୍ତି। ତ ଘାସ ଚଞ୍ଚା ଚାଲିଛି, ସେପଟେ ଡାଳ ହଣା ଚାଲିଛି। ଦେଖନ୍ତୁ କେମିତି ମଜାରେ କାମ କରୁଛନ୍ତି। ରେଡ଼ି ହେଇକି ବାହାରିଲେ ସ୍କୁଲକୁ। ମୁଁ ମାର୍କେଟ ଯିବା ପାଇଁ ରେଡ଼ି ହେଇସାରିଲିଣି। ତ ଏଇନା ମାର୍କେଟ ବାହାରିବା। ମାନେ ପିଲାମାନେ ସ୍କୁଲରୁ ଆସିସାରିଲେଣି। ସାଙ୍ଗମାନେ ଦେଖନ୍ତୁ, ମାର୍କେଟ ଯିବା ପାଇଁ ମୁଁ ରେଡ଼ି ହେଇସାରିଥିଲି। ତ ମୋତେ ହଠାତ୍ କରି ଜ୍ୱର ଆସିଗଲା, ମୁଁ କମଳ ଘୋଡ଼ିକି ଶୋଇଛି, ତ ମାର୍କେଟ ଯାଇପାରିଲିନି। ମନ ଟିକେ କଷ୍ଟ ହେଉଛି। ହେଲେ ବି ମୋର ମୁଣ୍ଡ ଜୋରରେ ବିନ୍ଧା ବିନ୍ଧି କରୁଥିଲା, ତ ମୁଁ ଶୋଇ ରହିଲି, ମାର୍କେଟ ଯାଇପାରିଲି। ରହୁଛି, ଜୟ ଜଗନ୍ନାଥ।